ଶ୍ରୀକ୍ଷେତ୍ରରେ ଚାରିଗୋଟି ଶିଳା ବିଖ୍ୟାତ। ପିତୃଶିଳା, ଯମଶିଳା, ବ୍ରହ୍ମଶିଳା ଓ ମୁକ୍ତିଶିଳା। ବାଲିସାହିର ଅବସ୍ଥିତ ଉଗ୍ରସେନ ମନ୍ଦିରରେ ପିତୃଶିଳା ଅବସ୍ଥିତ। ଗୟା ଯାଇ ନ ପାରିଲେ ସେଠାରେ ପିତୃଶ୍ରାଦ୍ଧ କରନ୍ତି। ଶ୍ରୀମନ୍ଦିର ଦ୍ୱିତୀୟ ପାହାଚରେ ରହିଛି ଯମଶିଳା। ସପ୍ତମାତୃକା ଏହାର ଅନ୍ୟ ନାମ। ଯମଶିଳା ଉପରେ ଛିଡ଼ା ହୋଇ ନୀଳଚକ୍ରକୁ ଦେଖିଲେ ଅପମୃତ୍ୟୁ ହୁଏ ନାହିଁ ବୋଲି ସମସ୍ତେ କୁହନ୍ତି। ସର୍ବବ୍ୟାଧି ଦୂର ହୋଇଯାଏ ଏବଂ ଯମର ଦୃଷ୍ଟି ପଡ଼େ ନାହିଁ। ବ୍ରହ୍ମଶିଳା କୈବଲ୍ୟ ଗର୍ଭଗୃହେ ରହିଛି। ସେହି ଶିଳା ଉପରେ ମହାପ୍ରଭୁ ବସି ଭୋଜନ କରନ୍ତି। ଶ୍ରୀକ୍ଷେତ୍ରର ଅନ୍ୟ ନାମ ହେଉଛି ମୁକ୍ତିକ୍ଷେତ୍ର। ଏଠାରେ ମୁକ୍ତିଶିଳା ରହିଛି। ପୁରୀ ସହରର ଦକ୍ଷିଣ ଭାଗରେ କାଳୀ ମନ୍ଦିର ରହିଛି। ସ୍ୱର୍ଗଦ୍ୱାରର ପୂର୍ବରେ ଯେଉଁ ପୁଷ୍କରିଣୀ ଶ୍ଵେତଗଙ୍ଗା ନାମରେ ଅଛି, ସେହି ପାଖରେ ଶ୍ଵେତମାଧବ ମନ୍ଦିର ରହିଛି। ଶ୍ଵେତମାଧବ ମନ୍ଦିରର ପାଖରେ ଶିଳା ରହିଛି। ସେହି ଶିଳାରେ ବିଷ୍ଣୁପଦ ଚିହ୍ନ ରହିଛି। ରାମ, ଲକ୍ଷ୍ମଣ, ସୀତା ତାହାରି ଉପରେ ଅବସ୍ଥିତ ହୋଇଛନ୍ତି। ଏହାକୁ ମୁକ୍ତିଶିଳା କୁହାଯାଏ। ଶ୍ରୀମନ୍ଦିରରେ ଚାରିଟି ଶିଳା ପ୍ରଖ୍ୟାତ ରହିଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ସେହି ଶିଳାଗୁଡ଼ାକ ଦର୍ଶନ କରିପାରିବା।